ବର୍ଷାରେ ବେହାଲ ମାୟାନଗରୀ। ମୁମ୍ବାଇରେ ଲଗାଣ ବର୍ଷା, ପ୍ରବଳ ବର୍ଷା କାରଣରୁ ଜଳମଗ୍ନ ହୋଇଛି ମୁମ୍ବାଇ। ସେହିପରି ଅନ୍ଧେରୀ ସବୱେକୁ ବନ୍ଦ କରାଯାଇଛି। ସାୟନ, ବୋରିଓଲି, କାନ୍ଦିଓଲି ଭଳି କେତେକ ସ୍ଥାନରେ ବର୍ଷା ପାଣି ଭରିଯାଇଛି। ରାସ୍ତାରେ ପାଣି ବଢ଼ିବା ଲାଗିଥିବାରୁ ଯାତାୟତ ବାଧାପ୍ରାପ୍ତ ହୋଇଛି। ଗତକାଲିଠାରୁ ଆରମ୍ଭ ହୋଇଥିବା ବର୍ଷା କମୁନଥିବାରୁ ସ୍ଥାନୀୟ ପ୍ରଶାସନ ଏନ୍ଡିଆର୍ଏଫ୍ର 5ଟି ଟିମ୍କୁ ପଠାଇଥିବା ସୂଚନା ମିଳୁଛି। ବର୍ଷା ଏବଂ ନଦୀମାନଙ୍କର ଜଳସ୍ତର ବଢ଼ୁଥିବା ସ୍ଥିତିକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଅଧିକାରୀମାନଙ୍କୁ ପ୍ରସ୍ତୁତ ରହିବା ପାଇଁ କହିଛନ୍ତି। ଗମ୍ଭୀର ସମସ୍ୟାକୁ ଦେଖି କେତେକ ଅଞ୍ଚଳରେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସଜାଗ ରହିଛନ୍ତି।